ଭାଇ ଭାଇ ଗୋଟେ ବଡ ଗାଡି ସାତ ଆଠ ସିଟର ବାଲା ସେଭେନ ଏଇଟ ସିଟର ବାଲା ଗାଡି ଦେଖାନ୍ତୁ ଯେମିତି କମ ପ୍ରାଇସ ମାନେ ମାର୍କେଟ ବଜେଟ କେତେ ଛଅ ଲକ୍ଷ ଅଛି ହଁ ଯେ ସେଇ ଭିତରେ ଦେଖାନ୍ତୁ ଯଦି ପାଞ୍ଚ ଲକ୍ଷ ଟଙ୍କାରେ ଆପଣ ନେଇକି ପାରିବେ ଏଇଟ ସିଟର ଗାଡି ଲକ୍ଷେ ଟଙ୍କା ଯଦି ଡାଉନ ପେମେଣ୍ଟ ଦେଇ ରିଫାଇନାନ୍ସ କରିପାରିବେ ଆଜ୍ଞା କ୍ୟାସ ରେ ଫାଇନାନ୍ସ ନେଲେ ପାଞ୍ଚ ଲକ୍ଷ କୋଡ଼ିଏ ଦେବେ ପାଞ୍ଚ ଲକ୍ଷ କୋଡ଼ିଏ କ୍ୟାସ ନେଲେ ନାଇଁ କ୍ୟାସ ନେଲେ ପାଞ୍ଚ ଲକ୍ଷ ଟଙ୍କା ଏଇଟ ସିଟର ଫାଷ୍ଟ ଓନର ଗାଡି ମହିନ୍ଦ୍ରାର ମାରାଜ ଆଉ ଫାଇନାନ୍ସ ନେଲେ ପାଞ୍ଚ ଲକ୍ଷ କୋଡ଼ିଏ ରହିବ ଫାଇନାନ୍ସ ହେଲେ ପାଞ୍ଚ ଲକ୍ଷ ଆଜ୍ଞା ଆଉ ଏଇଟା ଫାଇଭ ସିଟର ଅଲ୍ଟୋ ପୁରା ଜିରୋ ମେଣ୍ଟେନାନ୍ସ ଗାଡି ରହିବ ଆପଣ ପଚାଶ ହଜାର ଡିପି ଦେବେ ସାତଶହ ପଚାଶ ଏଭବ ସିଭିଲ ଯୋଉମାନଙ୍କର ଜିରୋ ଡିପିରେ ଦେବି କହିବାକୁ ପଡିବ ମାନେ ଉଣେଇଶର ଗାଡି ଦୁଇ ଲକ୍ଷ ନବେ ହଜାର ମାନେ ବିନା ପଇସା ନେଇଯିବି ବିନା ପଇସାରେ ଓଲଟା ଆମଠୁ ନେବେ ଇଏମଆଇ ଦେବେ ସାତ ଆଠ ହଜାର ଇଏମଆଇ ସୁଝିବେ ଏଇଟା ଆପଣ ଡିଜେଲ ଭର୍ସନ ହେବ ତିରିଶ ମାଇଲେଜ ପୁରା ଟାଟା ଜେଷ୍ଟ ବହୁ ଡିମାଣ୍ଡିଂ ଗାଡି ଉଣେଇଶର ଗାଡି ଅଛି ଆପଣ ସତୁରି ହଜାର ଡାଉନ ପେମେଣ୍ଟରେ ଦୁଇ ଲକ୍ଷ ଆପଣଙ୍କୁ ଏ ସରି ଆପଣଙ୍କୁ ରହିବ ତିନି ଲକ୍ଷ ପଚସ୍ତରି ହଜାର ରହିବ ଆଜ୍ଞା ଆପଣ ଦୁଇ ଲକ୍ଷ ନବେ ରହିବ ସେଭେନ ସିଟର ଇଏ ବି ଆପଣ ଫ୍ୟାମିଲି ପାଇଁ ବହୁତ ବଢିଆ ରହିବ ପେଟ୍ରୋଲ ଗାଡି ମାଇଲେଜ ରହିବ ଷୋହଳ ସତର ଆଉ ପାଖାପାଖି ଆପଣଙ୍କୁ ମେଣ୍ଟେନାନ୍ସ କିଛି ବି ରହିବନି ଆପଣଙ୍କୁ ସବୁ ମେଣ୍ଟେନାନ୍ସ ୱାଗନ ଲକ୍ଷେ ଷାଠିଏରେ ଆପଣ ନେଇଯିବେ ଆପଣ ଚ୍ୟାନେଲ ଯିଏ ଆସିବ ପୂଜା ଅଫର ଆହୁରି ପାଞ୍ଚ ହଜାର ଦଶ ହଜାର ଲକ୍ଷେ ଷାଠିଏରୁ ଲକ୍ଷେ ପଚାଶ ବି ପାଇଯିବେ ଆଜ୍ଞା ନିଶାନ ଏଇଟା ଲକ୍ଷେ ନବେ ଆପଣ ଚ୍ୟାନେଲ ଯିଏ ଆସିବ ପାଞ୍ଚ ଦଶ ହଜାର ଡିସକାଉଣ୍ଟ କରିକି ଆପଣଙ୍କୁ ସବୁ କେତେ ଦେବି ଦେବି ତିରିଶ ହଜାର ତିରିଶ ହଜାର ହେଇଯିବ ଆଉ ଡିଜାଟା ଡିଜାରେ ଅଶୀରୁ ଲକ୍ଷେ ଟଙ୍କା ପ୍ରୋଫାଇଲ ନେଇକି ସାତଶହ ପଚାଶ ଯୋଉମାନଙ୍କର ଅଶୀ ହଜାର ସାତଶହ ସିଭିଲ ତଳକୁ ଯୋଉମାନଙ୍କର ଅଛି ଲକ୍ଷେ ଟଙ୍କା କେତେ ପ୍ରାଇସ କେତେ ଅଛି ପ୍ରାଇସ ପାଞ୍ଚ ଲକ୍ଷ କୋଡ଼ିଏ ପାଞ୍ଚ ଲକ୍ଷ କୋଡ଼ିଏ କୋଡ଼ିଏର ଡିଜାର କୋଡ଼ିଏର ଡିଜାର ପାଞ୍ଚ ଲକ୍ଷ କୋଡ଼ିଏ ଅଛି ଆଉ ଏଇଟା ଏଇଟା ଆପଣଙ୍କୁ ଦୁଇ ଲକ୍ଷ ନବେ ରହିବ ଅଠର ଆଉ ନିଶାନ ରେଡି ଗୋ ଅଟୋମେଟିକ ଗାଡି ଅଟୋମେଟିକ ଆଣିଛନ୍ତି ଅଟୋ ସିଫ୍ଟ ଗିଅର ବଢିଆ ଗାଡି ଅଠର କୋଡ଼ିଏ ମାଇଲେଜ ରହିବ ବୟାଳିଶ ହଜାର ଚାଲିଛି ମୁଁ ଲକ୍ଷେ ଅଶୀ ଦେଇଦେବି ଆପଣ ଏଗାର ଫାଷ୍ଟ ଓନର ଗାଡି ଭିଏକ୍ସ ଆଇ ପେଟ୍ରୋଲ ଭର୍ସନ ସ୍ୱିଫ୍ଟ ଲକ୍ଷେ ଅଶୀ ଆଜ୍ଞା ଲକ୍ଷେ ଅଶୀ ଫାଇନାନ୍ସ ହବ ନା ନାଇଁ ହବ ପାଖାପାଖି ଲୋକ ଏକ୍ସପ୍ରେସ ଆପଣଙ୍କୁ ରହିବ ଚାରି ଲକ୍ଷ ତିରିଶ ହଜାର ବାଇଶ ର ଗାଡି ଭିଏକ୍ସ ଆଇ ଟପ୍ ମଡେଲ ଗାଡି ନୂଆ କଷ୍ଟ କଲେ ସେଭେନ ଲାକ୍ ରେ ଆପଣ ନୂଆ କଷ୍ଟ କଲେ ନୂଆ କଷ୍ଟ ଆଜ୍ଞା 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 ଆଉ ଏଇଟା କଣ ବାଲୁନଟା କଣ ଅଛି ବ୍ଲୁ କଲର୍ ବଢିଆ ବାଲୁନ ବାଲୁନ ପୁରା ନୂଆ ଗାଡିଟେ ଅଛି ସତରର ଗାଡି ଅଛି କିନ୍ତୁ ଆପଣ କୋଡ଼ିଏ ବାଇଶର ଫିଲ୍ ଦେବ ଫାଷ୍ଟ ଓନର ଗାଡି ଅଛି ସେ ଫର୍ଟି ସେଭେନ ଆରାଉଣ୍ଡ ରନିଂ ପଚାଶରୁ ହଜାର ସତୁରି ହଜାର ଡାଉନ ପେମେଣ୍ଟ ଗାଡି ରିଫାଇନାନ୍ସ ବାଲୁନ ନେବେ ଆଉ ଇଣ୍ଡିଗୋଟା କେତେ କଣ ଅଛି ଇଣ୍ଡିଗୋ ଆପଣଙ୍କୁ ଲକ୍ଷେ ପଞ୍ଚଷଠିରେ ଦେଇଦେବି ଲକ୍ଷେ ପଞ୍ଚଷଠି ତାପରେ ବି ୱିଦାଉଟ୍ ନେଗୋସିଏଟ ବି ହବ ଫିକ୍ସ କରିଦେଉଛି ଲକ୍ଷେ ପଞ୍ଚାବନ ଦେବେ ୱିଥ୍ ପେପର ଫେପର ସବୁ କରିକି ଦେବି ପନ୍ଦର ଲାଷ୍ଟ ଗାଡି ଫାଷ୍ଟ ଓନର ଡିଜେଲ ବର୍ଷ ଲକ୍ଷେ ପଞ୍ଚାବନ ଲକ୍ଷେ ପଞ୍ଚାବନ ତ ଆଜ୍ଞା ପୁରା କମ କରିଦେଲି ହ୍ୟାଣ୍ଡସେଟ୍ କରିବା ପାଇଁ ଆଉ ଭଡ଼ା ପ୍ରପୋଜାଲ ପାଇଁ ସମସ୍ତେ ଆମେ ବଞ୍ଚିବା ଚଳିବା ଦୁଇ ପଇସା କମେଇଲା ପରେ ବି ଇଏ କରିବା ତେଣୁକରି ସେଥିପାଇଁ କମ ବଜେଟ୍ରେ ଗାଡି ଗୁଡ଼ା ଆମ ପାଖରେ ସବୁବେଳେ ଅଛି ଅଧିକା ପଇସାକୁ ନୂଆ ଗାଡିକି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଦୁଇ ଲକ୍ଷ ଦେଢ଼ ଲକ୍ଷ ପଚାଶ ହଜାର ଷାଠିଏ ହଜାର ଏପଟେ ଦେଖୁଛନ୍ତି ଗୋଟେ ରିସେଣ୍ଟ ନାନୋ ହେଇକା ଡେଲିଭରି ହେଉଛି ଗାଡି ଦେଖିପାରୁଥିଲେ ମୋତେ ଲକ୍ଷେ ଟଙ୍କା ଗୋଟେ ମୋବାଇଲ ପ୍ରାଇସ୍ ନେଇଗଲେ ପନ୍ଦର ଷୋହଳର ଗାଡି କ'ଣ ଅଛି ଆଜିକା ଡେଟ୍ରେ ଆଜି ଗୋଟେ ମୋବାଇଲ କିଣିଲେ ବା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଗାଡି ଏସି ଫେସି ପୁରା ଟିପ୍ଟପ୍ ଅଛି କଣ୍ଡିସନ ବହୁତ ବଢିଆ ଅଛି ଦେଖିଦେଲେ ସବୁ ଗାଡି ଆଉ ନମ୍ବର ଦିଆଯାଇଛି ଡିସପ୍ଲେରେ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରନ୍ତୁ ଆଜି ପାଇଁ ରଖୁଛି ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ।